ଭାଉଜ, କ'ଣ କରୁଛ? କ'ଣ କରିବି, ଛାତ ଉପରେ ଛିଡ଼ା ହେଇ ସନ୍ଧ୍ୟା ପକେଇବା। ଆଉ ସନ୍ଧ୍ୟା ପକେଇ ସାରିଲା ପରେ ସୁଜିରେ କିଛି ଆଇଟମ୍ ବନଉନ। ସୁଜିର କ'ଣ ଖାଇବ? ସେଇ ସୁଜି ହାଲୁଆ କି ସୁଜି ଉପମା। ଚାଲ, ଗୋଟେ ଗାଜରରେ ଗାଜର ହାଲୁଆ କରିଦେବା, ଖାଇବ। ଗାଜର ମୋତେ କୌଣସି ଆଇଟମ୍ ବି ଭଲ ଲାଗେନି। ଗାଜର ହାଲୁଆରେ ସୁଜି ପକେଇ କଲେ ବହୁତ ଟେଷ୍ଟି ଲାଗିବ ଆଉ ଭଲ ବି ଲାଗିବ। କାଇଁ, ମୁଁ ତ କେବେ ଖାଇନି ସୁଜିରେ ପକେଇ। ଆଜି କରିଦେବା, ଖାଇବ, ଚାଲ। ହଉ, ଚାଲ। ବଡ଼ ବଡ଼ ଗାଜର 3ଟା ଆଣିଲି, ତାର ଚୋପା ଛଡ଼େଇକି ଏମିତି ଭେଜିଟେବୁଲ୍ କଟରରେ ତାକୁ ସବୁ କାଟିଦେଲି। ସରୁ ସରୁ ହେଇକି ସବୁ ବାହାରି ପଡ଼ିଲା। ତାପରେ ବାଦାମକୁ ଭଲସେ ଭାଜିଦେଲି। ତାପରେ ସୁଜି ଅଳ୍ପ ମୁଠେ ଖଣ୍ଡେ ଆଣିକି ଭାଜିଦେଲି। ତାପରେ କଟା ହେଇଥିବା ଗାଜରକୁ ଗୁଆ ଘିଅ ପକେଇକି ତାକୁ ଭଲସେ ଭାଜିଦେଲି। ସେ ପର୍ଯ୍ୟନ୍ତ ଭାଜିଏ ଯେପର୍ଯ୍ୟନ୍ତ ଗାଜର ଗୋଟେ ସ୍ମେଲ୍ ବାହାରି ନ ଯାଇଛି। ସ୍ମେଲ୍ ବାହାରିଲା ପରେ ତାପରେ କଞ୍ଚା କ୍ଷୀର ପକାନ୍ତୁ କି ଗରମ କ୍ଷୀର ପକାନ୍ତୁ, ଯାହା ପକାଇଲେ ବି ଚଳିବ। ତାପରେ ସେ ଟିକେ ଫୁଟିଲା ପରେ ଆମର ଭାଜିକି ରଖିଥିବା ସୁଜିକୁ ତାପରେ ଆଡ଼୍ କରିବେ। ସେ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ସୁଜିଟା ଆମର ଖୋଲି ନ ଯାଇଛି। ସୁଜି ତ ଘରେ ସମସ୍ତେ କରନ୍ତି, ସୁଜି ଖୋଲିଗଲା ଜାଣନ୍ତି ବା ସୁଜି ହେଇଗଲା ପରେ ଜାଣିବେ ଯେ ଗାଜର ହାଲୁଆ ହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଚିନି ପକାଇବେ। ତାପରେ ଭଜା ହେଇଥିବା ବାଦାମକୁ ଚୋପା ଛଡ଼େଇକି ପକାଇବେ। ଆଉ ଆପଣଙ୍କର ଯାହା ଥିବ ଡ୍ରାଏ ଫ୍ରୁଟ୍ସ ପକାଇବା କଥା ପକାଇବେ। ତାପରେ ଗୁଜୁରାତି ଟିକେ ପକାଇବେ। ତାପରେ ଫୁଟିଗଲା ପରେ ଏମିତି ହେଇଯିବ, ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ଆମର ହେଇଗଲା ଗାଜର ହାଲୁଆ, ସୁଜି ଗାଜର ହାଲୁଆ ପ୍ରସ୍ତୁତ। ଆସନ୍ତୁ, ମାଉସୀ କକାଙ୍କୁ ଦେବା, କେମିତି ହେଇଛି, କ'ଣ ଟେଷ୍ଟ ସେ କହିବେ, ଆମେ ଶୁଣିବା। ମାଉସୀ, କେମିତି ହେଇଛି? ସୁନୁ, ଗାଜର ହାଲୁଆ କେମିତି ହେଇଛି? ବଢିଆ ଲାଗୁଛି ଭାଉଜ। ମୁଁ ତ ଖାଇଲି, ବଢିଆ ଲାଗୁଛି। ଏବେ ତମେ କୁହ। ବହୁତ ସୁନ୍ଦର ହେଇଛି। ମୁଁ ବନେଇଛି ବୋଲି ନୁହେଁ, ଘରେ ସମସ୍ତେ କହିଲେଣି ଭଲ ହେଇଛି। ଛୋଟ ପିଲାମାନେ ତ ସାଧାରଣତଃ ଗାଜର ଖାଇବାକୁ ଭଲ ପାଆନ୍ତିନି। ଏମିତି ଥରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ।